ମୋ ଜୀବନରେ ପ୍ରଥମ ଥର 29 ବର୍ଷ ପରେ ଯାଇକି ମୁଁ ଚନ୍ଦନ ଯାତ୍ରା ଦେଖିଲି। ଦଳେ ତୁ ଦଳ ଗୋବିନ୍ଦମ୍ ଚାପେ ତୁ ମଧୁସୂଦନମ୍ ରଥେ ତୁ ବାମନମ୍ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ରରେ କୁହାଯାଇଅଛି କି ଦୋଳ ପୂର୍ଣ୍ଣିମାରେ ଦଳ ଗୋବିନ୍ଦଙ୍କ ଦର୍ଶନ, ଚାପ ଖେଳରେ ଶ୍ରୀ ମଧୁସୂଦନଙ୍କ ଦର୍ଶନ ଏବଂ ରଥରେ ଜଗନ୍ନାଥଙ୍କର ବାମନ ଅବତାରଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଆଉ ଯେତେବେଳେ ମୁଁ ଶୁଣିଲି କି ଆମ କେଉଁଝରରେ ବି ଚାପ ଖେଳ ଆଉ ଚନ୍ଦନ ଯାତ୍ରା ହୁଏ, ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଟିକେ ଦେଖି ଆସିବା ପାଇଁ ବାହାରିଗଲି। ଆଉ ଯେତେବେଳେ ମୁଁ ଯାଇକି ସେଠି ପହଞ୍ଚିଲି, ଠିକ୍ ଟାଇମ୍ରେ ଠାକୁରଙ୍କୁ ଡଙ୍ଗାରେ ବସାଇବା ପାଇଁ ଅଣାଯାଉଥିଲା। ଯେହେତୁ ମୁଁ ଚାପ ଖେଳ ବିଷୟରେ ଅଧିକ କିଛି ଜାଣିନଥିଲି, ସେଥିପାଇଁ ସେଠି କିଛି ଲୋକଙ୍କୁ ପଚାରିଲି। ସେମାନେ କହିଲେ କି ପ୍ରଭୁ ଶ୍ରୀ ଜଗନ୍ନାଥ ଗରମର ଅତ୍ୟଧିକ ଜ୍ୱାଳାକୁ ସହି ନ ପାରି ରାମକୃଷ୍ଣ ବିଗ୍ରହରେ ସାଙ୍ଗରେ ଭୂଦେବୀ ଶ୍ରୀଦେବୀ ପଞ୍ଚଲିଙ୍ଗେଶ୍ୱର ଆଉ ପଞ୍ଚୁ ପାଣ୍ଡବକୁ ଧରି ଚାପ ଖେଳିବାକୁ ଆସିଥାନ୍ତି। ଡଙ୍ଗା ବାହାରିଗଲା ଚାପ ଖେଳିବାକୁ। ମଝିରେ ଯେଉଁ ମନ୍ଦିର ଦେଖାଯାଉନି, ସେଇଠି ଯାଇକି ଠାକୁର ପୂଜା ପାଇଲେ, ଭୋଗ ଲାଗି ହେଲା। ତାପରେ ସେ ମନ୍ଦିରର ଚାରିପାଖେ 3 ଘେରା ବୁଲିଲେ। 3 ଘେରା ବୁଲି ସାରିଲା ପରେ ଠାକୁର ଚାପ ଖେଳି ସାରି ପୁଣି ଥରେ ମନ୍ଦିରକୁ ଜଗତର ନାଥ ଜଗନ୍ନାଥଙ୍କର ମାୟା କିଏ ବା ବୁଝିପାରିବ। ମୋତେ କିନ୍ତୁ ଏ ଚାପ ଖେଳ ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତାପରେ ମୁଁ ବାରମଜା ଖାଇକି ଘରକୁ ପଳେଇ ଆସିଲି। ଆଉ ମୋ ମିନି ବ୍ଲଗ୍ଟିକୁ ଏଇଠି ସାରିଦେଲି। ରହିଲି। ଜୟ ଶ୍ରୀରାମ।